ଓଡ଼ିଶାରେ ବତକ ପାଳନ କରି କମ୍ ଖର୍ଚ୍ଚରେ ପାଆନ୍ତୁ ଅଧିକ ଲାଭ। ତେବେ ଚାଲନ୍ତୁ ଜାଣିବା ଏହି ବତକ ପାଳନ କିପରି କରିବା ଏବଂ କ'ଣ କ'ଣ ସବୁ ଦରକାର। ତେବେ ତା ପୂର୍ବରୁ ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଓଡ଼ିଶାରେ ଯେପରି ଭାବରେ ମାଂସ ଏବଂ ଅଣ୍ଡା ପାଇଁ କୁକୁଡ଼ା ଚାଷରେ ଉନ୍ନତି ଘଟିଛି, ତୁଳନାତ୍ମକ ଭାବରେ ବତକ ପାଳନ କ୍ଷେତ୍ରରେ ସେହିପରି ଘଟିନାହିଁ। ତେବେ ବତକ ପାଳନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଥିବା ବ୍ୟକ୍ତିମାନେ ଜାଣି ରଖିବା ଉଚିତ ଯେ ବତକ ପାଳନରେ ଭଲ ଲାଭ ମିଳିଥାଏ ଏବଂ କମ୍ ଖର୍ଚ୍ଚ ମଧ୍ୟ ହୋଇଥାଏ। ଆସନ୍ତୁ ଆଜି ବତକ ପାଳନ ସମ୍ପର୍କରେ କିଛି ବିଶେଷ ତଥ୍ୟର ଆଲୋଚନା କରିବା। ତେବେ ଉଭୟ ଅଣ୍ଡା ଉତ୍ପାଦନ ଓ ମାଂସ ପାଇଁ ପାଳନ କରାଯାଏ ବତକ। ବତକମାନେ ବର୍ଷକୁ 260-280 ଗୋଟି ଅଣ୍ଡା ଦେଇଥାନ୍ତି। ଏମାନଙ୍କର ରୋଗ ପ୍ରତିରୋଧ କ୍ଷମତା ମଧ୍ୟ ଅଧିକ ରହିଥାଏ। ଅତି ସାଧାରଣ ଖାଦ୍ୟ ଯଥା ଅଗଣାରେ ପଡ଼ିଥିବା ଖାଦ୍ୟଶସ୍ୟ, ଶସ୍ୟ କ୍ଷେତ୍ରର ପୋକଜୋକ, ମାଟି ମଧ୍ୟରୁ କେଞ୍ଚୁଆ, ପାଣି ଭିତରୁ ଗେଣ୍ଡା, ଛୋଟ ଛୋଟ ମାଛ ପ୍ରଭୃତି ସଂଗ୍ରହ କରି ସେମାନଙ୍କ ଖାଦ୍ୟର ଚାହିଦା ପୂରଣ କରିଥାନ୍ତି ଓ ଅଣ୍ଡା ଦେଇଥାନ୍ତି। ବତକମାନଙ୍କ ଖାଦ୍ୟ ପାଇଁ ଅଧିକ ଖର୍ଚ୍ଚାନ୍ତ ହେବାକୁ ମଧ୍ୟ ପଡ଼େ ନାହିଁ। ସେହିଭଳି ବତକଗୁଡ଼ିକ ନିୟମିତ ଭାବରେ ଅଣ୍ଡା ଦେଇଥାନ୍ତି ଏବଂ ବତକଗୁଡ଼ିକ ରହିବା ପାଇଁ ଉନ୍ନତ ଧରଣର ଘର ମଧ୍ୟ ଦରକାର ହୋଇନଥାଏ। ତେବେ ବତକ ପାଳନ ପାଇଁ ଆପଣଙ୍କୁ ସନ୍ତସନ୍ତିଆ ଜାଗା ଉପଯୁକ୍ତ, କମ୍ ଖର୍ଚ୍ଚରେ ଆପଣ ଅଣ୍ଡା ଉତ୍ପାଦନ ସମ୍ଭବ କରିପାରିବେ ଏବଂ କୁକୁଡ଼ା ଅଣ୍ଡା ଅପେକ୍ଷା ବତକ ଅଣ୍ଡା ଅଧିକ ଦିନ ରହିପାରିବ। ବତକଗୁଡ଼ିକ ସାଧାରଣତଃ 9:00 ପୂର୍ବରୁ ଅଣ୍ଡା ଦେଉଥିବାରୁ ଏହା ସଂଗ୍ରହ କରିବା ମଧ୍ୟ ଅତି ସହଜ ହୋଇଥାଏ। ଅଣ୍ଡା ଉତ୍ପାଦନ ପାଇଁ ଖାକି କ୍ୟାମ୍ବେଲ୍ ବା ଇଣ୍ଡିଆନ୍ ରନର୍ ଓ ମାଂସ ପାଇଁ ଧଳା ପେକିନ୍ ବତକ ପାଳନ କରାଯାଏ। ଖାକି କ୍ୟାମ୍ବେଲ୍ 260-280 ଗୋଟି ଅଣ୍ଡା ଦେଇଥାଏ ଓ ଧଳା ପେକିନ୍ ବତକ 8 ସପ୍ତାହରେ ପ୍ରାୟ 3 କେଜି ଓଜନ ବଢ଼ିଥାଏ। ବତକ ପାଳନ ପାଇଁ ଅଧା ଆବଦ୍ଧ ଓ ଅଧା ଖୋଲା ଘର ଦରକାର ହୋଇଥାଏ ଏବଂ ଲାଭଦାୟକ ମଧ୍ୟ ହୋଇଥାଏ। ଘର ଅଗଣାରେ 10-20 ବତକ ନେଇ ପାଳନ କଲେ ଆପଣ ବହୁତ ଲାଭବାନ ହୋଇପାରିବେ। ବର୍ଷକୁ ଗୋଟିଏ ଅଣ୍ଡା ଦେଉଥିବା ବତକ ବର୍ଷକୁ ପ୍ରାୟ 50-60 କେଜି ସୁଷମ ଖାଦ୍ୟ ଦରକାର କରିଥାଏ, କିନ୍ତୁ ଅଧା ଆବଦ୍ଧ ଏବଂ ଅଧା ଖୋଲା ପରିଚାଳନା ପଦ୍ଧତିରେ ମାତ୍ର 8-10 କେଜି ଦାନା ଦରକାର ହୋଇଥାଏ ଏବଂ ଏହା ସନ୍ଧ୍ୟା ସମୟରେ ଘରକୁ ଆସିବା ସମୟରେ ଦିଆଯାଏ। ନିଜ ଅଞ୍ଚଳରେ ମିଳୁଥିବା ଶସ୍ୟ ସାମଗ୍ରୀକୁ ନେଇ ହାତ ତିଆରି ଦାନା ତିଆରି କଲେ ଭଲ ଲାଭ ମଧ୍ୟ ପାଇପାରିବେ। ବତକ ଛୁଆକୁ 3-4 ସପ୍ତାହ ପର୍ଯ୍ୟନ୍ତ ଅତ୍ୟନ୍ତ ଯତ୍ନର ସହ ଧାନ ଚଷୁ କରତଗୁଣ୍ଡ ଉପରେ ବୃଡ଼ର ତଳେ ରଖି ବିଜୁଳି ଆଲୁଅ ସାହାଯ୍ୟରେ ଉତ୍ତାପ ଦେଇ ପାଳନ କରାଯାଏ। ତେବେ ଜଳାଶୟ ପରିବର୍ତ୍ତେ ଛୋଟ ପାଣିକୁଣ୍ଡଟିଏ ବତକ ପାଇଁ ନିହାତି ଦରକାର, କାରଣ ଏହାଦ୍ୱାରା ବତକଟି ନିଜ ଥଣ୍ଟ ଓ ଆଖି ସଫା କରିଥାଏ। ପାଣିକୁଣ୍ଡ ନଥିଲେ ବତକର ଆଖିରେ ଅଠା ବାନ୍ଧିଯାଏ ଏବଂ ବତକ ଅନ୍ଧ ହୋଇଯିବାର ଆଶଙ୍କା ମଧ୍ୟ ରହିଥାଏ। ଫିପି ଲାଗିଥିବା ଦାନା ବତକମାନଙ୍କୁ ଦିଅନ୍ତୁ ନାହିଁ। ସୁଲଭ ମୂଲ୍ୟରେ ମିଳୁଥିବା ଦିନିକିଆ ବତକ ଛୁଆ ନେଇ ସଘନ ଚାଷ ଆରମ୍ଭ କରି ବେଶୀ ଲାଭବାନ ହୁଅନ୍ତୁ। ଯଦିଓ ବତକମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକ, ତଥାପି ସେମାନେ ବତକ ହଇଜା, ବତକ ପ୍ଲେଗ୍ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ତେଣୁ ସେମାନଙ୍କୁ ନିୟମିତ ଅବଧିରେ ଟିକା, ଟର୍ନିଂ ଏବଂ ଖଣିଜ ଦ୍ରବଣ ଦେବାର ବ୍ୟବସ୍ଥା କରନ୍ତୁ। ତେବେ ବତକ ପାଳନକୁ ନେଇ ଆପଣଙ୍କର କ'ଣ ମତାମତ ରହିଛି ଆମକୁ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି କୃଷି ଭିତ୍ତିକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।